ରାକା ଆଉ କୋଉଠି ଅଛୁ ବାହାରିଆ ରାକା ଜାଣିଲେ ଆମେ 4 ପେଟି ବିଅର ଆଣିଛନ୍ତି ବେହୋସ ହେଇଯିବ। ଆଉ ମୁଁ କହୁଛି ଗୋଟେ କୁଆଟେ ଏମିତି ଧରି ଠିଆ ହେଇଥିଲି ଆସିଲେ ପୁରା ଖୁସି ହେଇଯିବ। ଲାଳ ବାହାରି ପଡିବ ତାର। ଆବେ ରାକା ଏମିତି ଧାନ ସୁନା ହାଣ୍ଡି ଭଳିଆ ମୁହଁଟା କଣ କରୁଛୁ? ରାକା ଟିକେ ଗାଡି ପଛକୁ ଆସିଲ। ହଇରେ ଶଳା ତୁ ବା କହିଥିଲୁ ଫ୍ୟାମିଲି କି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କେହି ଆସିବେନି। ଏମାନେ କିଏ? ମୋର ଅତ୍ୟନ୍ତ ନିଜର ଲୋକ ଜେଜେମା ବାପା। ହଇରେ ଶଳା ଏଟା କଣ ତତେ ତୀର୍ଥ ଘାରି ଭଳିଆ ଦେଖା ହେଲା? ସହ ପରିବାର ଧରି